ମୋତେ ଭତ୍ତା ଦରକାର ନାହିଁ, ଭିକ ଆମକୁ ଦରକାର ନାହିଁ, ଆମକୁ ଅଧିକାର ଦିଅନ୍ତୁ। ଅଧିକାର ଦେଲେ ଆମେ ସେଇଥିରେ ସବୁକିଛି କରିପାରିବୁ। ମୁଁ ପରିଶ୍ରମ କରୁଛି, 70 ବର୍ଷ ଏଜ୍ ହେଲାଣି, ଆମେ ଦେଶ ସେବା କଲୁ କିନ୍ତୁ ତାରୁ ଏଇଆ ମିଳିଲା। ଆମ ଶ୍ୱଶୁର ବି ଦେଶ ସେବା କରିଛନ୍ତି, ସେ ବି ସୁବେଦାର ଥିଲେ। ମୁଁ କଟକରୁ ଆସିଛି, ଏକ୍ସ ଆର୍ମିବାଲା ଖୁର୍ଶିଦା ବେଗମ, ମୋର ଜମି ମିଳିଥିଲା ବିଡ଼ାନାସୀ ସିଡ଼ିରେ 2 ଗୁଣ୍ଠ, ଯେ ଆମ ବାବୁ ଆର୍ମିରେ ଯୁଦ୍ଧରେ ଥିଲେ କିନ୍ତୁ ତାକୁ କ୍ୟାନସଲ୍ କରିଦେଇଛନ୍ତି। ସେଇଥିପାଇଁ ଫାଷ୍ଟ ବି ଦେଇଥିଲି ଏହାଙ୍କୁ, ଆଉ ସମ୍ବାଦରେ ବି ଏଇଟା ଦେଇଛି, ସମ୍ବାଦରେ ବି ଉଠିଥିଲା କିନ୍ତୁ କିଛି ତା'ର ସମାଧାନ ହେଉନି। ଆଉ ସେ କହୁଛନ୍ତି ତୁମେ ଗୋଟେ କାମ କର, କିଛି ପଇସା ନେଇକି ଜମି ଛାଡ଼ି ଦିଅ। ଆମର ତହସିଲଦାର କହୁଛନ୍ତି, ବାରଙ୍ଗର ତହସିଲଦାର, କଟକ ତହସିଲଦାର ପଠେଇଲେ ବାରଙ୍ଗ, ବାରଙ୍ଗ ତହସିଲଦାର ଗୋଟେ ଇଏ ଦେଇଦେଲେ ଫର୍ମ, କହିଲେ 50,000 ତୁମେ ନେଇକି ଛାଡ଼ି ଦିଅ। 50,000 ନେଇକି କ'ଣ କରିବା, ଆମକୁ ତ ରହିବାକୁ ଜାଗା ନାହିଁ। ତାପରେ ଆମେ ଯୁଦ୍ଧ କରିଥିଲୁ, ଭାତ ଥାଳି ଦେଇକି ଖାଇନୁ ତାକୁ ଛଡ଼େଇ ନେଇଛନ୍ତି, ଏଇଟା କ'ଣ ଅନ୍ୟାୟ ନା ନ୍ୟାୟ? ଆଚ୍ଛା, ତାପରେ ସାର୍ଙ୍କ ପାଖରେ ଆସିଥିଲି, ସାର୍ କହିଲେ ଆପଣ ତ ମାସେ ହେଲା ଦେଇଛନ୍ତି, ଆଉ 3 ମାସ ଅଛି, ଦେଖିବା ସାର୍ କ'ଣ କହୁଛନ୍ତି। ସାର୍ଙ୍କ ସାଙ୍ଗରେ ଦେଖା କଲି, ଆଉ ସମ୍ବାଦରେ ଯାହା ହଉ ଆମର ସମୟ ବାବୁଙ୍କର ବହୁତ ଅଭିଯୋଗ କରିଛି, 40 କଲେକ୍ଟର ପାଖକୁ ଯାଇଛି, ନବୀନ ବାବୁ ପାଖକୁ ଯାଇଛି, କିନ୍ତୁ ଯାହା ବି କୁହନ୍ତୁ ଏ ଆମର ପାଣ୍ଡିଆନ ସାର୍ ସେଇ ଇଏ କରିଥିଲେ, ପଠେଇଥିଲେ ବାରଙ୍ଗ ତହସିଲଦାରକୁ, ସେଇ କରିଥିଲେ ନାଇଁ ସେ ପଠେଇଥିଲେ। ସେ ପରେ କହିଲେ କି 50,000 ନେଇକି ତୁମେ ଜମି ଛାଡ଼ି ଦିଅ, ଇଏ କହିଲେ ନାଇଁ ନାଇଁ ପାଣ୍ଡିଆନ କାହିଁ କହିବ, ତହସିଲଦାର କହିଲେ, ଯାହା ହଉ 40 ବର୍ଷ ପରେ ସେ ବୁଝିଦେଲେ କ'ଣ। ଆଉ ତ ପାଣ୍ଡିଆନ ତ ଗଲେଣି, ଆଉ ପାଣ୍ଡିଆନ କହିବ, ସେ ତ ଆସିଛନ୍ତି ଅବିକା ମୋହନ ମାଝି, ଆଉ ତାଙ୍କୁ ତ ଦେଖା କରିବ, ତା ଯଦି ସେ ଧର୍ମପଦ ଭଳି ଆମର ଚୂଳ ମାରିବେ ମନ୍ଦିରର ହବ, ଆଉ କ'ଣ କରିବା। ଆଉ ସମ୍ବାଦରେ ବି ସାର୍ ଏଇ କ'ଣ ଦେଇଛନ୍ତି, ମୁଁ ହଁ ଆମେ ଦେଶ ସେବା କଲୁ କିନ୍ତୁ ତାରୁ ଏଇଆ ମିଳିଲା। ଆମ ଶ୍ୱଶୁର ବି ଦେଶ ସେବା କରିଛନ୍ତି, ସେ ବି ସୁବେଦାର ଥିଲେ, ମାନେ ସେଇଆ ତ ଦେଖୁନାହାନ୍ତି, ଭାତ ଥାଳି ଥୋଇଦେଲେ ଖାଇନୁ ଛଡ଼େଇକି ନେଇଗଲେ, ଏ କିଟି କଥା। ଆଉ ବଡ଼ ବଡ଼ିଆ ଜମି ଫମି କୋଠା ବାଡ଼ି ସବୁ ଇଏ କରୁଛନ୍ତି ଆମେ। ତାପରେ ମୁଁ ଦେଖନ୍ତୁ, ମୁଁ ନନ୍ ପେନ୍ସନର୍, ପେନ୍ସନର୍ ନାହିଁ, ନନ୍ ଆମ ବାବୁ ସେଇ ରାଗିକି ଛାଡ଼ିକି ଚାଲି ଆସିଥିଲେ ଏ ଜମି ବିଷୟରେ କହିଲେ ନା, ସେ ପେନ୍ସନ୍ ବି ନାହିଁ, ଦେଖନ୍ତୁ ନନ୍ ପେନ୍ସନର୍ ଅବି ମୁଁ କେମିତି ଚଳିବି, 2ଟା ଝିଅ ଅଛନ୍ତି, ଅବାଡ଼ୁଆ ଝିଅ, ପୁଅ ଇଏ କରିଛି, ବିକମ୍ କରିଛି, ଚାକିରି ନାହିଁ, କେଉଁଠି ଚାକିରି ଦେଉଛନ୍ତି ନା କ'ଣ ଦେଉଛନ୍ତି, କିଛି ନାହିଁ, ଏ ଖାଲି 5 କିଲୋ ଚାଉଳ ଦେଇଦେଲେ ସେଇଟା କ'ଣ ଭବିଷ୍ୟତ, ସେଇଟା ତ ଭବିଷ୍ୟତ ନୁହେଁ। ଆଉ ଯିଏ ସର୍ଭିସ୍ ଛାଡ଼ୁଛି ତାକୁ 2 ବର୍ଷ ଆଉ ବଢ଼େଇ ଦେଉଛନ୍ତି। ମୁଁ ସେଇଆ ଚାହୁଁଛି, ଆମକୁ ସେ ଜମି ଆମର ଯେ ଅଧିକାର ଅଛି, 2 ଗୁଣ୍ଠ ମାତ୍ର, 2 ଗୁଣ୍ଠ ଦେଇଦେଲେ ଆମର ଅଧିକାର ଚାହୁଁ ଆମେ। ମୁଁ ତ ଭତ୍ତା ବି ନେଉନି, ମୋତେ ଭତ୍ତା ଦରକାର ନାହିଁ, ଭିକ ଆମକୁ ଦରକାର ନାହିଁ, ଆମକୁ ଅଧିକାର ଦିଅନ୍ତୁ। ଅଧିକାର ଦେଲେ ଆମେ ସେଇଥିରେ ସବୁକିଛି କରିପାରିବୁ। ମୁଁ ପରିଶ୍ରମ କରୁଛି, 70 ବର୍ଷ ଏଜ୍ ହେଲାଣି, ପିଲାମାନଙ୍କୁ ଥଇଥାନ କରିକି ଯିବି ନା, ମୁଁ ତ ମୋ ବାଟରେ ଚାଲିଯିବି, ପିଲାମାନେ କ'ଣ କହିବେ, ବାବା ତ ଚାଲିଗଲେ ତାର 16ରେ, ମୁଁ ବି ଅଛି। ଦେଖନ୍ତୁ ଦେଇଛି ଆପ୍ଲିକେସନ୍, ଦେଇଥିଲି ପୁଣି ଆଜି ବି ଦେଇଛି, ଶୁଣିଲେ କଥା ଶୁଣିଲେ କହୁଛନ୍ତି, ଦେଖନ୍ତୁ ବହୁତ ବହୁତ ଧନ୍ୟବାଦ।